ପାଖକୁ ଆଣିବ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଗନ୍ନାଥ ଯିଏକି ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବରେ ମୋର ଗୋଟେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରାହେଉଛି। ଭିଡ଼ିଓଟା ଏଥିପାଇଁ କରୁଛି ଚାଷୀ ମାନେ ଭାଇମାନେ ଦେଖନ୍ତୁ, ଚାଷୀମାନେ ଯେଉଁ ଚାଷୀ କି ମାନେ ଗୋଟେ ମୁଁ ଆକ୍ଚୁଆଲି ଗୋଟେ ଚାଷୀ ପରିବାରରୁ ଆସିଛି, ଗୋଟେ ଚାଷୀର କଷ୍ଟ କ'ଣ ମୁଁ ଜାଣିଛି, ସେଥିପାଇଁ এই ଭିଡ଼ିଓଟା ଆପଣମାନଙ୍କ ପାଇଁ କରୁଛି। ମାନେ ଯେଉଁ ଚାଷୀ ଖଟିଲେ ଗୋଟେ ଲୋକ ପେଟକୁ ଦାନା ଯିବ, ଯେଉଁ ଚାଷୀ ଖଟୁଛି ଦୁଇ ମୁଠା ଖାଇବାକୁ ମିଳୁଛି, ମାନେ ସେ ଚାଷୀ ପାଇଁ କେତେ କଷ୍ଟ। ଆପଣମାନେ ସାଧାରଣତଃ କିଛି ଜିନିଷ କିଣିବା ପାଇଁ ଯାଆନ୍ତୁ, ଆପଣ ସେଠି ବାର୍ଗେନିଂ କରିପାରିବେ। ଯେଉଁ ସପିଂ ମଲ୍ କି ଯେଉଁଠିକି ଯାଆନ୍ତୁ ନା, କେଉଁଠି ବାର୍ଗେନିଂ କରିପାରିବେ, ଆପଣ ଆଣିପାରିବେନି। କିନ୍ତୁ ଗୋଟେ ଚାଷୀ ଯଦି କେଉଁଠି କେଉଁ ଜାଗାରେ ଜିନିଷଟି ପରିବାଟି ବିକିଲା, ଆପଣ ସେଠି ବାର୍ଗେନିଂ କରୁଛନ୍ତି, 2 ଟଙ୍କା 5 ଟଙ୍କା କମା, ଇଏ କରା ସିଏ କରା। ବନ୍ଧୁମାନେ, ଭିଡ଼ିଓଟି କରିବାର ଏତିକି କାରଣ ହେଉଛି, ଗୋଟେ ଚାଷୀ ଦେଖନ୍ତୁ, ଆକ୍ଚୁଆଲି ମୁଁ ଛୁଟିରେ ଆସି 8 ଦିନ ହେଲାଣି। ମାନେ ମୋ ବାବାଙ୍କୁ ପଚାରିଲି କି ବାବା ବିଲରେ ସାର ପଡ଼ିଛି ନା, ବାବା ସାର ମିଳୁନି। ସେଥିପାଇଁ ସାର କ'ଣ ପାଇଁ ମିଳୁନି ନା, ସାର ଏବେ ମିଳୁନି, ଆଉ ସୋସାଇଟିରେ ମିଳୁଛି, ସୋସାଇଟି ଗଲେ ଯାଏ ମିଳିବ। ବର୍ତ୍ତମାନ ମୁଁ ସୋସାଇଟି 2 ଥର ଗଲି, କି ଯେଉଁ 2 ଥର ଗଲି କି ସୋସାଇଟିରେ ବି ସାର ମିଳୁନି। ସେମାନେ କହିଲେ କି ସାର ଯେତେବେଳେ ମିଳିବ ତୁମ ଡକୁମେଣ୍ଟ ନେଇକି ଆସ, ଡକୁମେଣ୍ଟ ନେଇକି ଆସିଲା ପରେ ତୁମକୁ ସାର ଦିଆଯିବ। ତାପରେ ଆମର ଯେଉଁ ଡିଲରମାନେ ଯେଉଁ ଦିଅନ୍ତି, ସେ ଡିଲରମାନଙ୍କ ପାଖକୁ ମୁଁ ଗଲି, ସେମାନେ ବି କହିଲେ ନାଇଁ ଏଠି ସାର ଏବେ ମିଳୁନି। ମାନେ ଗୋଟେ ଚାଷୀ ଯିଏକି ସବୁକିଛି କରିକି ଆମମାନଙ୍କୁ ଖାଇବା ଯୋଗାଉଛି, ତା ପାଇଁ କେତେ ଅବହେଳା ଦେଖନ୍ତୁ। ଆପଣ ତ ଗୋଟେ କଥା, ସାଧାରଣ କଥା ଦେଖନ୍ତୁ, ଆପଣ ସରକାର କେତେ ମଦ ଦୋକାନ କରୁଛନ୍ତି। ଆପଣ ଗୋଟେ କଥା କୁହନ୍ତୁ, ବର୍ଷକରେ କେତେ ମଦ ଦୋକାନ ମାନଙ୍କରେ ଆପଣ ଶୁଣିଛନ୍ତି କି ମଦ ସର୍ଟ ହେଲା, ମଦ ଦୋକାନ ବନ୍ଦ ହେଲା? କେବେ ଶୁଣିଛନ୍ତି? କେବେ ଶୁଣିନାହାନ୍ତି। କିନ୍ତୁ ଗୋଟେ ଚାଷୀ ବର୍ଷକରେ 2 ଟାଇମ୍ 2 ଥର ତା'ର ଫସଲ କରିବ। ଗୋଟେ ହେଉଛି ଖରା ଦିନ, ଆଉ ଗୋଟେ ହେଉଛି ବର୍ଷା ଦିନ, ଯେଉଁଟାକି ଆମ ଗାଁ ମାନଙ୍କରେ ସାଧାରଣତଃ ଟାଇଚୁନ୍ ଧାନ, ଶାରଦ ଧାନ ଏମିତି କୁହନ୍ତି। କିନ୍ତୁ ତା ପାଇଁ 2 ଥର ପାଇଁ ସରକାର ତାଙ୍କୁ ଠିକ୍ସେ ପିଡ଼ିଆ ଯୋଗାଇ ପାରୁନି। ଆପଣ ଯେଉଁଠି ଦେଖିବେ, ଯେଉଁ ଚାଷୀ ଭାଇମାନେ ମୋର এই ଭିଡ଼ିଓଟି ଦେଖୁଥିବେ, ସେମାନେ ଦେଖିବେ ୟୁରିଆ ହେଉ, DAP ହେଉ, କେଉଁ ବି ସାର ଜିନିଷ ଦେଖନ୍ତୁ। ଧାନ ଚାଷ ଦେଖନ୍ତୁ, ଧାନ ଏ ବର୍ଷ ବହୁତ ଭଲ ହେଇଛି। ଗୋଟେ ଚାଷୀ ଯଦି 5 ଏକର 7 ଏକର ଜମି ମାନେ ଧାନ ଚାଷ କରିବ, ସାର ନ ପଡ଼ିବ, କେତେ କଷ୍ଟ ସିଏ କରିକି, ଆପଣ ଯେଉଁ ଭାଇମାନେ ମୋର ଦେଖୁଥିବେ, ଭାବନ୍ତୁ କେତେ କଷ୍ଟ କରି ସେ ଧାନ ମାନେ ଚାଷ କରିଥିବେ। ସେଥିପାଇଁ ଯଦି ମାନେ ମୁଁ ଗୋଟେ ଛୋଟ ରିକ୍ୱେଷ୍ଟ, ଏଥିପାଇଁ ଭିଡ଼ିଓଟା କରିବାର କାରଣ ହେଉଛି ଛୋଟ ରିକ୍ୱେଷ୍ଟ, ଏଇଟା ସରକାର ବି ପ୍ରଶାସନ ସବୁ ଜାଣିବା ଦରକାର। ଗୋଟେ ଚାଷୀ ପାଇଁ ଯଦି ଅବକାରୀ ଜିନିଷରେ ଯାହା ପାଇଁ ଯେଉଁ ପରିବାର ନଷ୍ଟ ହେଉଛି, ତା ପାଇଁ ଯଦି ସରକାର ଏତେ ଦୃଢ଼ମୂଳ ମାନେ ତା ପାଇଁ ଏତେ କିଛି ଯୋଗାଇ ଦେଉଛି, ଗୋଟେ ଚାଷୀ ପାଇଁ ତ ଏଇ ଜିନିଷ ଯୋଗାଇ ଦେବା ନିହାତି ଦରକାର। କାରଣ ଗୋଟେ ଚାଷୀର ସାର ହେଉଛି ନିହାତି ଜରୁରୀ। ସେ ଏତେ କଷ୍ଟ କରୁଥିବ, ସାର ନହେଲେ ତା ମାନେ ଫସଲ କେମିତି ହେଇପାରିବ? ଏଥିପାଇଁ ମୁଁ ଛୋଟ ଭିଡ଼ିଓଟି କରିଥିଲି ସମସ୍ତଙ୍କ ପାଇଁ, ସବୁ ଚାଷୀ ଭାଇମାନଙ୍କ ପାଇଁ, ପ୍ରଶାସନ ପାଇଁ, ସମସ୍ତଙ୍କ ପାଇଁ। ଥରେ ଦେଖନ୍ତୁ, ଯଦି ଏ ଭିଡ଼ିଓରେ ମୋର କିଛି କହିବା ଭୁଲ ଥିବ ତ କ୍ଷମା କରିବେ। ଆଉ ଯଦି ଭିଡ଼ିଓଟି ମୋର ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। କାରଣ ଗୋଟେ ଚାଷୀର କଷ୍ଟ କେବଳ ଚାଷୀ ଜାଣେ। କାରଣ